ସଜା ହୋଇ ରଖାଯାଇଛି ଆଉ ଏଇ କଫି ସବୁଦିନ ପାଇଁ ଶୋଇ ପଡ଼ିବେ ଓଡ଼ିଶାର ମହାନ ଗାୟକ ଯାହାଙ୍କ ଗୀତ ଶୁଣି ସମସ୍ତଙ୍କ ଆଖିରୁ ଝରିଯାଉଥିଲା ଆଜି ସେହି ସିଙ୍ଗର ସେହି ଗାୟକ ଆଜି କଫିନ ଭିତରେ ଶୋଇବାକୁ ଯାଉଛନ୍ତି ସବୁଦିନ ପାଇଁ ନିରବି ଯିବେ ହ୍ୟୁମାନ ସାଗର ଆଉ କେବେ ଉଠିବେନି ଯେମିତି ଆମ ହିନ୍ଦୁ ପରମ୍ପରାରେ ରହିଛି ମୃତ ମଣିଷକୁ ଜଳାଯାଏ ସେମିତି ଖ୍ରୀଷ୍ଟିଆନ ଧର୍ମରେ ରହିଛି